ଆଉ 9 ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟରେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରେ କି 3 ଜଣଙ୍କୁ ରିପିଟ୍ କରାଯାଇଛି ଏବଂ 6 ନୂଆ ମୁହଁ ଏହି ପ୍ରାର୍ଥୀ ତାଲିକାରେ ସୁଯୋଗ ପାଇଛନ୍ତି। ଯେଉଁ 3 ଜଣଙ୍କୁ ରିପିଟ୍ କରାଯାଇଛି ସେମାନେ ହେଉଛନ୍ତି ରାଉରକେଲାର ଶାରଦା ନାୟକ ଏବଂ ବାଲେଶ୍ୱରର ସ୍ୱରୂପ ଦାସ ଅଛନ୍ତି, ତା ସହିତ ସାଲେପୁରର ପ୍ରଶାନ୍ତ ବେହେରା ଅଛନ୍ତି। ପ୍ରକାଶ ବେହେରା ଯିଏକି ଭାରତୀୟ ଜନତା ପାର୍ଟିରେ ଥିଲେ, ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ପୂର୍ବରୁ ସାଲେପୁର ଲଢ଼ୁଥିଲେ, କିନ୍ତୁ ତାଙ୍କୁ ଏଥର ଦିଆଯାଇଛି ବାରବାଟୀ କଟକ। ଲକ୍ଷ୍ମୀଧର, ଆମେ ଯଦି ବାରବାଟୀ କଟକ କଥା କହିବା, ତାହେଲେ ନିଶ୍ଚିତ ଭାବରେ ବାରବାଟୀ କଟକରେ ଯିଏ ପୂର୍ବତନ ବିଜେଡ଼ିର ଯିଏ ଥିଲେ ନେତା ଥିଲେ, ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ତାଙ୍କୁ ଦଳ ରାଜ୍ୟସଭାକୁ ପଠାଇଛି ଏବଂ ଦେବାଶିଷ ସାମନ୍ତରାୟ 2019 ନିର୍ବାଚନରେ ମହମ୍ମଦ ମୋକିମ ଯିଏକି କଂଗ୍ରେସର ବିଧାୟକ ଅଛନ୍ତି ତାଙ୍କଠୁ ପରାସ୍ତ ହୋଇଥିଲେ ଏବଂ କଡ଼ା ଟକ୍କର ସେଠି ଦେଖିବାକୁ ମିଳିଥିଲା। ପାଖାପାଖି 4000ରୁ କମ୍ ଭୋଟ୍ରେ ବିଜୟ ହାସଲ କରିଥିଲେ ମହମ୍ମଦ ମୋକିମ। ତ ଏଥର ଯେତେବେଳେ ପ୍ରକାଶ ବେହେରାଙ୍କୁ ଦିଆଯାଇଛି, କାରଣ ପ୍ରକାଶ ବେହେରା କଟକରେ ବିଜେପିର ସଂଗଠନ କଥା ବୁଝୁଥିଲେ ଏବଂ ସେ ମଧ୍ୟ ସାଲେପୁରରୁ ଲଢ଼ିଥିଲେ, ତ କଥା ହେଉଛି କେଉଁଠି ନା କେଉଁଠି ବିଜୁ ଜନତା ଦଳ ଯେଉଁ ସମୀକରଣକୁ ଟିକେ ଅଧିକ ଏଠି ଗୁରୁତ୍ୱ ଦେଇଛି। ଲକ୍ଷ୍ମୀଧର, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯଦି କଟକ ବାରବାଟୀ କଥା କହିବା, ପ୍ରକାଶ ବେହେରାଙ୍କୁ ନୂଆ ଚେହେରା ଗୋଟେ ଆଣିକରି କଟକରେ ଥପା ଯାଇଛି। କଟକ ସହିତ ଜଡ଼ିତ ଅଛନ୍ତି ପ୍ରକାଶ ବେହେରା, ତାଙ୍କ ଘର ମଧ୍ୟ ସେଇ କଟକରେ, ତେଣୁ ନିଶ୍ଚିନ୍ତ ଭାବରେ କଟକରେ ଗୋଟେ ନୂଆ ସମୀକରଣ କରିଛି ଦଳ। ବିଜେଡି ଏଠି ଚାହିଁଛି ଜଣେ ନୂଆ ମୁହଁ ଦେଇକରି ଲୋକଙ୍କ ଭରସା ଜିତିବା ପାଇଁ, ଯିଏ କଟକର ସ୍ଥାନୀୟ ଅଞ୍ଚଳ ଲୋକ ହୋଇଥିବ, ଲୋକଙ୍କ ସହିତ କଟକ ଲୋକଙ୍କ ସହିତ ଜଡ଼ିତ ଥିବ, ସେଇଭଳିଆ ଗୋଟେ ଚେହେରା ସାମ୍ନାକୁ ଆଣିଛି। ଆପଣ ଜାଣିଥିବେ ପୁରାପୁରି ଭାବେ କଟକ ଜିଲ୍ଲାର ସଭାପତି ଥିଲେ, ବିଜେପି ସଭାପତି ଥିଲେ ପ୍ରକାଶ ବେହେରା, ତେଣୁ ସିଏ ସଂଗଠନ ଉପରେ ତାଙ୍କର ପକଡ଼ ଅଛି, ଲୋକଙ୍କୁ ଜାଣିଛନ୍ତି, ସିଏ ଲୋକଙ୍କ ସହିତ କନେକ୍ଟେଡ଼ ଅଛନ୍ତି। ସେଇଭଳିଆ ପ୍ରାର୍ଥୀ କି ବିଜେଡି ଏଠି ପ୍ରାର୍ଥୀ କରିଛି, ସେଇଭଳିଆ ଜଣେ ବ୍ୟକ୍ତିକୁ, ତେଣୁ ଯେହେତୁ ପ୍ରକାଶ ବେହେରା ଦୀର୍ଘଦିନ ଧରି ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ତେଣୁ ବିଜେଡ଼ିକି ଏଠି ଟିକିଏ ଆସାନ ହେବ ଲଢ଼ିବା ପାଇଁ। ଏଇଥିପାଇଁ ଯେହେତୁ ସେ ବିଜେପିର ସଭାପତି ଥିଲେ, ତାଙ୍କର ଲୋକ ସମ୍ପର୍କ ବହୁତ ଅଛି ଏବଂ ଆପଣ ଦେଖିଥିବେ ସାଲେପୁରରେ ମଧ୍ୟ ବହୁତ ସମର୍ଥକ ତାଙ୍କର ଅଛନ୍ତି। ସାଲେପୁରରେ 2014ରେ ସେ ଜିତିଥିଲେ ବିଧାୟକ ଭାବେ, 2019ରେ ବିଜେପିରେ ମିଶିଥିଲେ କିନ୍ତୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ତେଣୁ ବିଶେଷ ଭାବରେ ସେ ସାଲେପୁରରୁ ଆଶା କରିଥିଲେ ତାଙ୍କୁ ସେଠି ବିଜେଡ଼ି ବିଧାୟକ ପ୍ରାର୍ଥୀ କରିବେ ବୋଲି, କିନ୍ତୁ ବିଜେଡ଼ି ଏଠି ରଣନୀତି ଚେଞ୍ଜ କରିଛି, ତାଙ୍କୁ ଆଣି ବାରବାଟୀରୁ ଲଢ଼େଇଛି। ବାରବାଟୀରେ ଗତଥର ମହମ୍ମଦ ମୋକିମ୍ଙ୍କ ସହିତ ବିଜେଡ଼ିର କଡ଼ା ଟକ୍କର ହୋଇଥିଲା, କିନ୍ତୁ ସେଠି ମହମ୍ମଦ ମୋକିମ୍ ବିଜୟର ବାନା ଉଡ଼େଇଥିଲେ, ବିଜେଡ଼ିକୁ ସେଠି ପରାଜୟ ବରଣ କରିବାକୁ ପଡ଼ିଥିଲା। ତେଣୁ ବିଜେଡ଼ି ଏଠି ନୂଆ ଚେହେରା ଦେଇକରି ବୈତରଣୀ ପାର କରିବାକୁ ଉଦ୍ୟମ କରିଛି, ତେଣୁ ପ୍ରକାଶ ବେହେରା ଯେହେତୁ ସ୍ଥାନୀୟ ଅଞ୍ଚଳ ଲୋକ, ଲୋକଙ୍କ ସହିତ କନେକ୍ଟେଡ଼ ଅଛନ୍ତି ଏବଂ ଏଠି ବିଜେପିର ପୁରାପୁରି ଭାବେ ଜିଲ୍ଲା ଦାୟିତ୍ୱ ବୁଝୁଥିଲେ, ତେଣୁ କିଛି ମାତ୍ରାରେ ବିଜେପିର ଯେଉଁ ଭୋଟ୍ ଡାଇଭର୍ଟ ହେବ ବିଜେଡ଼ି ଖାତାକୁ, ବିଜେଡ଼ିର ଭୋଟ୍ ବ୍ୟାଙ୍କଠୁ ଫଟେଇକିରି ଏଠି କିଛି ଭୋଟ୍ ନିଜ ପକ୍ଷକୁ ବିଜେଡ଼ି ଆଣିକରି ଏଠି ନିର୍ବାଚନ ବୈତରଣୀ ପାର ହେବାକୁ ଇଏ ରଣନୀତି କରିଛି, ତେଣୁ ଆଗାମୀ ଦିନ ଦେଖିବାକୁ ପଡ଼େ ରଣନୀତି କେତେ ସକ୍ସେସଫୁଲ୍ ହେଉଛି। ନିଶ୍ଚିତ ଭାବରେ, ତା'ପରେ ଆମେ ସାଲେପୁର କଥା ଯଦି କହିବା, ଯେଉଁ କଥା କୁହାଯାଉଥିଲା, କାରଣ ସେଠି 2014ରେ କଂଗ୍ରେସ ଟିକେଟରେ ଲଢ଼ିଥିଲେ ପ୍ରଶାନ୍ତ ପ୍ରକାଶ ବେହେରା, କଂଗ୍ରେସରୁ ବିଜୟ ଲାଭ କରିଥିଲେ, ତା'ପରେ ଯେତେବେଳେ 2019ରେ ସେ ଭାରତୀୟ ଜନତା ପାର୍ଟିର ଟିକେଟରୁ ଲଢ଼ିଥିଲେ କିନ୍ତୁ ପରାସ୍ତ ହୋଇଥିଲେ, କିନ୍ତୁ ଭଲ ଭୋଟ୍ ମଧ୍ୟ ପାଇଥିଲେ ସେଠି, ତାଙ୍କର ନିଜସ୍ୱ ସଂଗଠନ ମଧ୍ୟ ଅଛି, ତ ପ୍ରଶାନ୍ତ ବେହେରାଙ୍କ ପାଇଁ ଆଉ ଟିକିଏ ସହଜ ହୋଇଯିବ କି ସାଲେପୁର? ଦେଖନ୍ତୁ, ନିଶ୍ଚିନ୍ତ ଭାବେ ସାଲେପୁର ଆଉ ଟିକିଏ ସହଜ ହେବ ବିଜେଡ଼ି ପାଇଁ ଏବଂ ଲୋକସଭା କ୍ଷେତ୍ର ପାଇଁ, କାରଣ ଆପଣ ଜାଣିଥିବେ ସାଲେପୁରରେ ଭଲ ସଂଗଠନ। ଲକ୍ଷ୍ମୀଧର ଟିକିଏ ଅଟକଉଛି, ଆମ ସହିତ ପ୍ରକାଶ ବେହେରା ଯୋଡ଼ି ହୋଇଛନ୍ତି, କଟକ ବାରବାଟୀର ପ୍ରାର୍ଥୀ। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ପ୍ରକୃତରେ ଏଇ ଯେଉଁ ଟିକେଟ୍ ମିଳିଲା, ପ୍ରକୃତରେ କଟକ ବାରବାଟୀ ଆସନ ଆପଣଙ୍କ ପାଇଁ ନୂଆ, କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ହେବ? ବାରବାଟୀରେ ନିର୍ବାଚନ ଲଢ଼ିବା ମୋ ପାଇଁ ନୂଆ ହେଇପାରେ, କିନ୍ତୁ ବାରବାଟୀ ପାଇଁ ମୁଁ ନୂଆ ନୁହେଁ, ବା କଟକ ପାଇଁ ନୂଆ ନୁହେଁ। ନିର୍ବାଚନ ଅନେକ ଲଢ଼ିଛି, ନିର୍ବାଚନର ଅଭିଜ୍ଞତା ମଧ୍ୟ ଅଛି ଏବଂ ମୁଁ ଜାଣିଛି ବାରବାଟୀରେ ବିଜୁ ଜନତା ଦଳର ସଂଗଠନ ଯଥେଷ୍ଟ ସୁଦୃଢ଼ ଅଛି, ସେଠିକାର କାର୍ଯ୍ୟକର୍ତ୍ତା ମାନେ, ନେତୃମଣ୍ଡଳୀ, ଜନସାଧାରଣ ଯଥେଷ୍ଟ ସଚେତନ ମଧ୍ୟ ଅଛନ୍ତି, ତେଣୁ ନିର୍ବାଚନ ଲଢ଼ିବାରେ କୌଣସି ଅସୁବିଧା ହେବ। ଆପଣ 2014ରେ ଆପଣ କଂଗ୍ରେସରେ ଲଢ଼ିଲେ, 2019ରେ ଆପଣ ବିଜେପିରେ ଲଢ଼ିଲେ ଏବଂ 2024ରେ ଆପଣ ବିଜେଡ଼ିରେ ଲଢ଼ିବାକୁ ଯାଉଛନ୍ତି, ତ ଆକୁ ଭୋଟର କିଭଳି ଗ୍ରହଣ କରି ଆପଣ ଭାବୁଛନ୍ତି? ମୁଁ ଯୋଉଠି ନିର୍ବାଚନ ଲଢ଼ିଛି ସେ ଜାଗାରେ ଯଦି ଆପଣମାନେ ଭୋଟରଙ୍କୁ ବା ସେ ଅଞ୍ଚଳର ଜନସାଧାରଣଙ୍କୁ ପଚାରିବେ,
ଜଣେ ରାଜନୈତିକ ବ୍ୟକ୍ତିର ପରିଚୟ ଦେଇଛି, ଜଣେ ତୃଣମୂଳର ସ୍ତରର କର୍ମୀର ପରିଚୟ ଦେଇଛି ଏବଂ ସେ ହିସାବରେ କାମ କରିଛି, ଲୋକଙ୍କ ଦୁଃଖରେ ସୁଖରେ ଛିଡ଼ା ହେଇଛି, ଯୋଉଟାକି ଗୋଟେ ରାଜନୈତିକ ବ୍ୟକ୍ତିର ଧର୍ମ ବୋଲି ମୁଁ ଭାବେ ଏବଂ ସେ ଧର୍ମକୁ ମୁଁ ନିଭେଇଛି। ଆପଣଙ୍କ ପୂର୍ବରୁ ଯିଏ ପ୍ରାର୍ଥୀ କଟକ ବାରବାଟୀରୁ ଥିଲେ, ହାରିଥିଲେ 2019 ଦେବାଶିଷ ସାମନ୍ତରାୟ, ତାଙ୍କର ମଧ୍ୟ ସଂଗଠନ ଭଲ ଅଛି ଏବଂ ସେ ଅଳ୍ପ ଭୋଟରେ ହାରିଥିଲେ, 4000 କମ୍ ଭୋଟରେ ହାରିଥିଲେ। ତ ଏଥର ଆପଣ ଭାବୁଛନ୍ତି କଂଗ୍ରେସରୁ ଯଦି ଟିକେଟ୍ ଦିଆଯାଉଛି ମହମ୍ମଦ ମକିମ୍ଙ୍କୁ, ଆପଣ ଭାବୁଛନ୍ତି ଗୋଟେ କଡ଼ା ଫାଇଟ୍ ହେବ, ଆପଣ ଆଶା ରଖୁଛନ୍ତି ଯେ ଲଢ଼ିଲେ ଆପଣ ବିଜୟ ହାସଲ କରିବେ? ନିର୍ବାଚନ ଯେତେବେଳେ ରଣାଙ୍ଗନକୁ ଆସୁ ସେତେବେଳେ କେହି ଶକ୍ତିଶାଳୀ ବା କେହି ଦୁର୍ବଳ ନୁହନ୍ତି, ଲଢ଼େଇ ବାଟରେ ହେବ। ଏବଂ ସେ ସମୟରେ ଆମର ଯିଏ ପ୍ରାର୍ଥୀ ଥିଲେ ଏବେର ମାନ୍ୟବର ସାଂସଦ ଦେବାଶିଷ ସାମନ୍ତରାୟ ବହୁତ କମ୍ ଭୋଟ ବ୍ୟବଧାନରେ ହାରିଥିଲେ, ଭଲ ଫାଇଟ୍ ମଧ୍ୟ ଦିଆଯାଇଥିଲା ଏବଂ ସେଠି ଯିଏ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଥିଲେ ଆଜିର ବିଧାୟକ ଆମର ଶ୍ରୀ ମହମ୍ମଦ ମକିମ୍, ସେ ମଧ୍ୟ ଜଣେ ଭଲ ସଂଗଠକ, ତେଣୁ ଲଢ଼େଇ ଭଲରେ ହେଇଥିଲା। ଏଥରକ ମଧ୍ୟ ଲଢ଼େଇ ଭଲରେ ହବ, ତ୍ରିମୁଖୀ ଲଢ଼େଇ ହବ ଏବଂ ଯେହେତୁ ବିଜୁ ଜନତା ଦଳ ଗତ କର୍ପୋରେଟ ଇଲେକ୍ସନରେ ବିପୁଳ ପରିମାଣରେ ଜୟଯୁକ୍ତ କରିଥିଲା, ଆମେ ସମସ୍ତ କର୍ପୋରେଟର ପାଖାପାଖି 27 କର୍ପୋରେଟର ଆମେ ବାରବାଟୀ କଟକରୁ ଜିତିଛୁ ଏବଂ ପୁରାପୁରି ସଂଗଠନ ମଜବୁତ ହେଇକି ଅଛି, ଲୋକଙ୍କ ସମର୍ଥନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଟକ ସହର ଭିତରେ ହେଇଛି, ତାକୁ ପାଥେୟ କରି ନିର୍ବାଚନ ଲଢ଼ାଯିବ ଏବଂ ଗୋଟେ ଭଲ ସୁଫଳ ମଧ୍ୟ ଆମକୁ ମିଳିବ। କଣ ପ୍ରସଙ୍ଗ ରହିବ ଆପଣଙ୍କର? ମୁଖ୍ୟତଃ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଡେଭଲପମେଣ୍ଟ କାମ ସବୁ କାମ ଠିକ୍ ଭାବରେ ଚାଲିଛି ଏବଂ ତାକୁ ତଦାରଖ କେମିତି କରାଯାଇପାରିବ, କଟକ ସହରର ଯେଉଁ ସମସ୍ୟା ରହିଛି ସେ ଡ୍ରେନେଜ୍ ସମସ୍ୟା ହଉ ତାକୁ ମଧ୍ୟ ବହୁ ମାତ୍ରାରେ ଦୂର କରାଯାଇଛି, ତାକୁ କେମିତି ଡେଭଲପମେଣ୍ଟ କରାଯାଇପାରିବ ଏବଂ ପ୍ରତ୍ୟେକ ସାହି ବସ୍ତିରେ ଆମର ସମସ୍ତଙ୍କୁ ଏକାଠି କରି ଯୁବକମାନଙ୍କୁ କେମିତି ପ୍ରୋତ୍ସାହିତ କରାଯାଇପାରିବ, ତାଙ୍କ ପାଇଁ କର୍ମନିଯୁକ୍ତି କେମିତି ସୃଷ୍ଟି କରାଯାଇପାରିବ, ଅନେକ ସମସ୍ୟା ଯେଉଁଗୁଡ଼ା ରହିଛି ଯାହାକୁ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ତାକୁ ଆମେ ଆଉ ଟିକେ ଆଗକୁ ନେଇକି ଯିବୁ ଏବଂ ଏଠି କଟକ ସହରର ଡେଭଲପମେଣ୍ଟ ଯେଉଁ ହେଉଛି ତାକୁ ଆହୁରି ଆଗକୁ ନେଇକି ଗୋଟେ ସହକର୍ମୀ ଭାବରେ, ମୁଖ୍ୟମନ୍ତ୍ରୀଙ୍କ ସହକର୍ମୀ ଭାବରେ ତାକୁ କେମିତି ଆଗକୁ ନେବା ସେଇ କାମକୁ ଆମେ କରିବୁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ ଦୃଢ଼ ଭାବରେ ଛିଡ଼ା ହେବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ପ୍ରକାଶ ବେହେରା କଥା ହେଉଥିଲେ ଆମ ସହିତ, ଯାଇ କଟକ ବାରବାଟୀରୁ ବିଜୁ ଜନତା ଦଳ ଟିକେଟ୍ ପାଇଛନ୍ତି, ସେ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରେ ଆସି ବିଜେଡ଼ିରେ ସାମିଲ ହୋଇଥିଲେ, ବିଜେଡ଼ି ତାଙ୍କୁ କଟକ ବାରବାଟୀରେ ଟିକେଟ୍ ଦେଇଛି।